ବହୁତ ଦିନ ପରେ ଆପଣଙ୍କୁ ମୁଁ ଆଜି ପୁଣି ଦେଖାଉଛି ପୁରା ଓରିଜିନାଲ ସମ୍ବଲପୁରୀ ଶାଢ଼ୀ, ବାନ୍ଧ ଶାଢ଼ୀ, ଯାହାକି ଦୁନିଆ କହେ ଇକଚ୍ ଶାଢ଼ୀ। ଗୋଟି ଗୋଟି କରିକି ଆର ଫିଟେଇବି, ଆର କାରୁକାର୍ଯ୍ୟ ଦେଖେଇବି ଆପଣଙ୍କୁ, ଏହାର ଦାମ କହିବି। ଏକୋଇଶଟା ଶାଢ଼ୀ ମୁଁ ଏମିତି ଆପଣଙ୍କୁ ଦେଖେଇବି, ସିଧାସଳଖ ଦେଖେଇବି, ସମ୍ବଲପୁରରୁ ଦେଖେଇବି ଆଉ ମେହେର ସୁଏବରୁ ଦେଖେଇବି। ନମସ୍କାର, କ'ଣ ଦେଖେଇବା, ଆରମ୍ଭ କରିବା? କେତେ ରେଞ୍ଜ ଭିତରେ ଅଛି? 4000 ଟଙ୍କାରୁ ନେଇକିରି 6500 ଟଙ୍କା ଭିତରେ ଅଛି। ତମର ଡିସକାଉଣ୍ଟ ଅଛି ଦୋକାନର? କିନ୍ତୁ ଭିଡ଼ିଓ ଦେଖିକି ଆସିଲେ ତମେ 5% ଦେବ ଏକ୍ସଟ୍ରା ଡିସକାଉଣ୍ଟ, ସିଓର ଦେବ? ହଁ, ଲେଖିଦେଲଣି କାଗଜରେ, ଏମାନେ ସବୁ ଜାଣିଲେଣି? ହଁ, ଭିଡ଼ିଓ ଦେଖିକିରି ଯଦି କିଏ କହିବ ମୁଁ ଆସିଛି ବୋଲି, ତମକୁ ଆଉ 5% ଏକ୍ସଟ୍ରା ଡିସକାଉଣ୍ଟ ଦିଆହବ, ଦେବାକୁ ପଡ଼ିବ, କୌଣସି ପ୍ରକାର ଅସୁବିଧା ନାହିଁ। ଠିକ୍ ଅଛି, ଫୋନ୍ ଫାନ୍ କଲେ ଯଦି କିଏ ଫୋନ୍ କରିବେ ନର୍ମାଲି ଅର୍ଡ଼ର ଫର୍ଡ଼ର ଦେବେ, ଫୋନ୍ ଉଠେଇବ? ହଁ, ନା ବନ୍ଦ କରିଦେବ? ହ୍ୱାଟ୍ସଆପ୍ରେ ମେସେଜ ଦେଲେ ତମେ ତାକୁ ଦେଖିବ? ସିଓର ସିଓର, ଠିକ୍ ଅଛି। ତ ଆମେ ଦେଖେଇବା ଆଜି 4500 ଟଙ୍କାରୁ ଆରମ୍ଭ କରିକିରି 6500 ପର୍ଯ୍ୟନ୍ତ, ନା କ'ଣ? ଆଉ ଦେଖେଇବୁ ଆପଣଙ୍କୁ ସିଧା ସଳଖ, ଆପଣଙ୍କୁ ଦେଖେଇବୁ ମେୟର ସ୍ୱାପ ଫାର୍ମ ରୋଡ଼ ସମ୍ବଲପୁରକୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଦୋକାନକୁ ଆସନ୍ତୁ। ଦୋକାନକୁ ଆସିଲେ ଆପଣ ଭଳିକି ଭଳି ଜିନିଷ ପାଇବେ। ଏସବୁ କପଡ଼ା ଅଛି ଦେଖନ୍ତୁ, ଏପଟେ ସବୁ ଡ୍ରେସ୍ ପିସ୍ ଅଛି, ସେପଟେ ସବୁ କଟନ୍ ଶାଢ଼ୀ ଅଛି ଆଉ ପାଟ ଶାଢ଼ୀ ଅଛି। ଆପଣ ଏଠି କ'ଣ 40% ଡିସକାଉଣ୍ଟ ଗୋଟେ କ'ଣ ଲେଖିଛ ଏଇଟା? ହଁ, ଏଥିରେ ରିଟର୍ନ ଫିଟର୍ନ ନାହିଁ, ଜ୍ୟାକେଟ୍ ଫ୍ୟାକେଟ୍ ଅଛି ଆଉ ଏସବୁ ଜିନିଷ ଅଛି। ଆପଣ ପାଇସିବେ ନେବେ, କିନ୍ତୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ଅଛି। କ'ଣ ରିକ୍ୱେଷ୍ଟ ଅଛି ମୋର ଭିୱର୍ସ ମାନଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗିଲା ଦୟାକରିକିରି ଆପଣ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣ ଦେଖନ୍ତୁ ସମ୍ବଲପୁରୀ ଶାଢ଼ୀ ତିଆରି କରିବା ଭିଡ଼ିଓ ଭାରି କଷ୍ଟ, କାରଣ ଦୋକାନ ସଦାବେଳେ ଭିଡ଼ ରହୁଛି। ଏମାନଙ୍କୁ ବହୁତ ଖୁସାମତ କରିକିରି ମୁଁ ଆଜି ସମୟ ନେଇଛି ତାଙ୍କଠୁ, ସେ ଭିଡ଼ିଓ କରିବି ବୋଲି, ଆଉ ସେମାନେ ବି ସାହାଯ୍ୟ କରୁଛନ୍ତି। ଆରମ୍ଭ କରିବା, ସମସ୍ତଙ୍କୁ ପୁଣି ଥରେ ଜଣାଇଦେବ ନମସ୍କାର, ଜୟ ଜଗନ୍ନାଥ। ଦେଖେଇବା ଆରମ୍ଭ କରିବୁ ଆପଣଙ୍କୁ ଆମେ। ୱା, ରିଟ ଆଣ, ଇଆଡ଼େ ଆଣ, ଇଆଡ଼େ ଆଣ। ଏଇଟା କେତେ ଟଙ୍କା ଅଛି? 4280। କ'ଣ ଡିସକାଉଣ୍ଟ ପରେ, ମାନେ ତମ ଡିସକାଉଣ୍ଟ ଦେଲା ପରେ, ତାପରେ ମୋତେ ଆଉ 5% ମିଳିବ? ମିଳିବ, ମାନେ ନିଶ୍ଚୟ ମିଳିବ, ଅଲବତ୍ ମିଳିବ। ଖରା ହଉ, ବର୍ଷା ହଉ, ଝଡ଼ ହଉ, ତୋଫାନ ହଉ, ତଥାପି ମିଳିବ। ଦଶହରା ଥାଉ, ପୁନେଇ ଥାଉ, ଅକ୍ଷି ତୃତୀୟା ଥାଉ, ସବୁବେଳେ 5% ଦିଆହବ। ଦେଖନ୍ତୁ ଆପଣ ଯଦି ଆସିବେ ସମ୍ବଲପୁର ବା ସମ୍ବଲପୁରରେ ଅଛନ୍ତି, ଆପଣ ଗୋଲବଜାରରେ ଥାଆନ୍ତୁ କି ଅଇଁଠାପାଲିରେ ଥାଆନ୍ତୁ କି ବୁଢ଼ାରଜାରେ ଥାଆନ୍ତୁ, ଦୋକାନକୁ ଆସିବେ ବିଗ୍ ବଜାର ସାମ୍ନା ଫାର୍ମ ରୋଡ, 5% ଆପଣଙ୍କ ପାଇଁ ଏକ୍ସଟ୍ରା ଡିସକାଉଣ୍ଟ ଥୁଆ ହେଇଛି। ଥୁଆ ହେଇଛି ନା ଅଛି? ଆଲମିରା ରଖା ହେଇଛି। ଆରେ ୱା, ଦେଖ ଦେଖ, ଏ ଶାଢ଼ୀ ହେଉଛି ଆପଣଙ୍କୁ 4200, ତାପରେ ଆପଣଙ୍କୁ 5% ମିଳିବ ଏକ୍ସଟ୍ରା ଡିସକାଉଣ୍ଟ। ଇଏ ରହିଲା ଆପଣଙ୍କର ସଚିପରର କାମ, ଆଉ ଏଇଟା ରହୁଛି ବାନ୍ଧ କାମ। 4200 ଟଙ୍କାରେ ଆପଣ ପୁରା ଓରିଜିନାଲ, 100% ଓରିଜିନାଲ ହାତ ବୁଢ଼ା ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ପାଇଯିବେ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ଅଛି। ଏଥିରେ ବ୍ଲାଉଜ ପିସ୍ ମିଳିବନି? ମିଳିବ, ମିଳିବ। ଦେଖା ଦେଖ ଦେଖ, ସବୁ ଶାଢ଼ୀରେ ବ୍ଲାଉଜ ପିସ୍ ମିଳିଯିବ? ହଁ, ଦେଖି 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 ଦେଖି, କୋଉଠୁ ବାଛି ବାଛିକି ଆଣିଛ ମୁଁ? ଆରେ ୱା, ଦେଖ ପିଟା, ଏଇଟା ବ୍ଲାଉଜ ପିସ୍, ବ୍ଲାଉଜ ପିସ୍ ସହିତ 4200। କୋଉଠୁ ପାଇବେ? ଆଡ୍ରେସ୍? ଫାର୍ମ ରୋଡ୍, ବିଗ୍ ବଜାର ସାମ୍ନା। ବିଗ୍ ବଜାର ସାମ୍ନା, ଠିକ୍ ଅଛି। ଆଉ ଗୋଟେ ଦେଖେଇବା, ଆଉ ଗୋଟେ ଦେଖେଇବା, ଆଉ ଗୋଟେ ଦେଖେଇବା। ଇଏ କେଡ଼େ ନାଲି ହେଇଛି ଏଇଟା?
ଆପଣ ମାନେ ଯେଉଁମାନେ ସମ୍ବଲପୁରୀ ଶାଢ଼ୀ ଦେଖିବା ପାଇଁ କହୁଛନ୍ତି, ଆପଣ ଜାଣନ୍ତୁ ସମ୍ବଲପୁରୀ ଶାଢ଼ୀ ଦେଖେଇବାଟା ମୋ ପାଇଁ ବହୁତ କଡ଼ା ହେଉଛି, କାହିଁକିନା ଏଠି ଦୋକାନରେ ସଦାବେଳେ ଭିଡ଼ ରହୁଛି। ଆଉ ଗୋଟେ ଭିଡ଼ିଓ ମୁଁ କରିବି ସମ୍ବଲପୁରୀ, ଆଉ ଦାମ କେତେ? 4,420। ତମ ସେ ବାଟା ପ୍ରାଇସ୍ ଏପର୍ଯ୍ୟନ୍ତ ଛାଡ଼ିନ ନାଇଁ? ଠିକ୍ ଅଛି। ଏଇଟା ମେହେନ୍ଦି କଲର୍ ଅଛି, ମେହେନ୍ଦି କଲର୍ ଅଛି ଆଞ୍ଚଲ। ଏଥିରେ ବ୍ଲାଉଜ ପିସ୍ ଅଛି ଦେଖି, ଠିକ୍ ଅଛି। ଚୌଡ଼ା କର, ଚୌଡ଼ା କର ଶାଢ଼ୀ, ଚୌଡ଼ା କର ଦେଖିବା। ତଳକୁ ନେଇକି ଚୌଡ଼ା କରିବନି, ଉପରୁ ନେଇକି ଚୌଡ଼ା କର। ହଁ, 4,420 ନାଲି ହେଇଛି ପୁରା ନୂଆ, ବହୁଟେ ପିନ୍ଧିବ ନାଇଁ, କଟନ୍ ଶାଢ଼ୀ 4,420। ଆପଣ ଜାଣିଛନ୍ତି ଇଏ ହେଉଛି ସମ୍ବଲପୁରୀ ଶାଢ଼ୀ, ହାତ ବୁଣା ଶାଢ଼ୀ, ପୁରା ଗୋଟି ଗୋଟି ଶାଢ଼ୀ ଦେଖନ୍ତୁ କ'ଣ ଦୁଶୁଛି। ମେହେନ୍ଦି କଲର୍ ଆଉ ବ୍ଲାଉଜ ବ୍ଲାଉଜଟା ବି ରହିବ ମେହେନ୍ଦି କଲର୍, 4,420। ତାପରେ 5% ଡିସକାଉଣ୍ଟ ଏକ୍ସଟ୍ରା ଖାସ ଆପଣଙ୍କ ପାଇଁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ଜଣେ ଆସିକିରି କହିବ ପ୍ରକାଶ ବାବୁ, କହିବ ମୁଁ ଭିଡ଼ିଓ ଦେଖିନି ମୋତେ ଡିସକାଉଣ୍ଟ ଦିଅ, କହିଲେ ଦେବ? ଆସିବ କହିବ ମୁଁ ଭିଡ଼ିଓ ଦେଖିନି ମୋତେ 5% ଡିସକାଉଣ୍ଟ ଦିଅ, କହିଲେ ଦେବ? କେମିତି ଦେବ? ଭିଡ଼ିଓ ଦେଖିନି ଚାଲାକ ଅଛ। ହଁ, ଯେଉଁମାନେ ଆସିକିରି କହିବେ ମୁଁ ଭିଡ଼ିଓ ଦେଖିନି ବି, ତାଙ୍କୁ ଦେଇଦେବ। ଭିଡ଼ିଓ ନା ଉଠେଇବ, ୟୁଟ୍ୟୁବ ନା ଉଠେଇବ, ମାନେ ତମକୁ ଦେଇଦେବ ପଡ଼ିବ ନାଇଁ, କାହିଁକିନା ଯିଏ ନ ଦେଖିଥିବ ସେ କେମିତି କହିବ ମୁଁ ଦେଖିନି ବୋଲି। ୱା, ଆ ଦାମ କେତେ ଅଛି? 4,660। ଚୌଡ଼ା କର, 4,660। ଦେଖନ୍ତୁ ପ୍ରକାଶ ବାବୁ ଆସ୍ତେ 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 ଦାମ ବଢ଼ଉଛନ୍ତି। ଇଏ 4,660, ଆଉ ଇଏ ରହିଲା ଧଡ଼ି, ଇଏ ହେଉଛି ପେପର ବର୍ଡ଼ର କହୁଛନ୍ତି ଆକୁ ନାଇଁ, ପେପର ବର୍ଡ଼ର କହୁଛନ୍ତି। ଏଥିରେ ଧଡ଼ିର ସେମିତି କିଛି ନାହିଁ, ସଚିପରର କାମ ଅଛି, ଧଡ଼ି ଅଛି। ଆପଣ ନୂଆ ନୂଆ ଡିଜାଇନ୍ର ଦେଖୁଛନ୍ତି, ଦେଖନ୍ତୁ ଏଇଟା ପୁରା ଇଣ୍ଟର ବଡ଼ିର ହେଭି କାମ ହେଇଛି, 4,620। ଆଉ 660 ଇଏ ରହିଲା ଆଞ୍ଚଲ, ଏଥିରେ ବି ବ୍ଲାଉଜ ପିସ୍ ଅଛି, ତାଙ୍କ ବ୍ଲାଉଜ ପିସ୍ କଳା କଲର୍, ତାଙ୍କ ଓରିଜିନାଲ ପ୍ରାଇସ୍ଟା ଦେଖେଇଦେବ, ଦେଖିଦେବ 4,600। ଇଏ 6,470 ଟଙ୍କାରୁ ଟଙ୍କା କାଟିକିରି ଆପଣଙ୍କୁ ଦେଉଛନ୍ତି 4,620, ଛଅଶହ ଷାଠିଏ, ମାନେ ପ୍ରାୟ 2,000 ଟଙ୍କା କାଟି ଦେଉଛନ୍ତି ଆଗତୁରା, ମାନେ ମୁଁ କହିବା ପୂର୍ବରୁ, ତାପରେ ପୁଣି 5% ଦେଉଛନ୍ତି ଏହା ତ। ହଁ ଦେଖନ୍ତୁ ମୁଁ କହିଦେଲି ଆପଣଙ୍କୁ ଖୋଲା କଥା, ଆପଣ ଦୌଡ଼ି ଦୌଡ଼ିକି ଆସନ୍ତୁ ଦୋକାନକୁ, ବଢ଼ିଆ ବଢ଼ିଆ ଭେରାଇଟି ରଖିଛନ୍ତି। ଏଇଟା ଗୋଟେ ଆସନ୍ତୁ, ଇଂଲିଶ କଲର୍ ଆସିଗଲା, ହଁ ଇଂଲିଶ କଲର୍ ଆସିଲା, ଇଏ ଫ୍ରେଞ୍ଚ କଲର୍ ଆସିବ। ତାପରେ ଦୋକାନକୁ ଆସିଲେ ଆପଣ ଚିହ୍ନିଥାନ୍ତୁ, ଇଏ ହେଉଛନ୍ତି ସୋନିଆ, ହଁ ସୋନିଆ ବହୁତ ସ୍ମାର୍ଟ ଅଛି। ଆଉ ଇଏ ଶାଲିମା, ଶାଲିମା ନା ଇଏ ପୁରା ଆରବିଆନ ଗାର୍ଲ, ଦେଖନ୍ତୁ ଇଏ ରହିଲା ଆଞ୍ଚଲ, ପୁରା ଟ୍ରାଡ଼ିସନାଲ କାମ ହେଇଛି, ବାନ୍ଧ କାମରେ ହେଇଛି, ଏଥିରେ ବି ବ୍ଲାଉଜ ପିସ୍ ମିଳିବ। ଚୌଡ଼ା କର, ଚୌଡ଼ା କର, ଚୌଡ଼ା କର ଦେଖିବା ଭାଇ, ଶାଢ଼ୀଟା ବଢ଼ିଆ ହେଇଛି। ଦାମ କେତେ ଅଛି କୁହ? 5,090 ଟଙ୍କାର ଏ ଶାଢ଼ୀ, ଆପଣ ଜାଣିଥାନ୍ତୁ ଇଏ ହେଉଛି 5,090 ଟଙ୍କାର ଶାଢ଼ୀ। ଏଥିରେ ଧଡ଼ି ବି ଅଛି, ଏଇଟା ବି କୁହାଯାଇପାରିବ ଏଇଟା ପେପର ବର୍ଡ଼ର ବୋଲି, ପେପର ବର୍ଡ଼ର ବୋଲି କୁହାଯିବ, କାରଣ ଏଠି ସେପାରେଟ୍ କିଛି ନାହିଁ, କିନ୍ତୁ ଧଡ଼ିର କାମ ଅଲଗା ଅଛି, ଆଉ ବହୁ ବାନ୍ଧ କାମ ହେଇଛି, ଅତି ସୂକ୍ଷ୍ମ କାମ ହେଇଛି। ଆପଣ ଦେଖନ୍ତୁ କେତେ ସୂକ୍ଷ୍ମ କାମ ହେଇଛି, ଇଏ ହେଉଛି ସମ୍ବଲପୁରୀର ଓରିଜିନାଲ କାମ। ଦାମ କେତେ? 5,090 ଟଙ୍କାରେ ଆପଣ ପାଇଯିବେ। ଆଉ ଏଇ ଯେତେବେଳେ ରେଟ୍ ଗୁଡ଼ାକ ଆପଣ ଏମିତି ପାଇବେ ପୁରା ଏକଦମ 5,090, 6,220, ତେବେ ଆପଣ ଜାଣିବେ ଦୁନିଆରେ ଗୋଟାଏ ମାତ୍ର ଦୋକାନ ଅଛି ଯେଉଁଟା ହେଇଛି ମେୟର ୱେବ, ତାରି ପାଖରେ ଏଇଟା ସବୁ ମିଳିବ ପୁରା ଏକ୍ୟୁରେଟ୍, ଏପଟ ସେପଟ ହେବନି, ହିସାବ କିତାବ କରିକି ସେ ଦେବେ। ଦୂରରୁ ଦେଖେଇଦେଲେ ଶାଢ଼ୀଟାକୁ, ଇଏ ଦେଖନ୍ତୁ ଇଏ ହେଉଛି 5,090 ଟଙ୍କାର ଶାଢ଼ୀ, ପୁରା ଓରିଜିନାଲ 100% ସମ୍ବଲପୁରୀ ଶାଢ଼ୀ। ଆଉ ତା ବ୍ଲାଉଜ ପିସ୍ଟା ଦେଖେଇଲେ ନା, ତ ଦେଖେଇନ ମୋତେ, ହଁ ଗ୍ରୀନ୍ କଲର୍, ହେ ଦେ ଅଛି ଗ୍ରୀନ୍ କଲର୍, ଠିକ୍ ଅଛି। ଆଉ ଗୋଟେ ଦେଖେଇବା, ଦେଖୁଥିସି ଆଚିରି ଚିରି, ଜାଣିଛ ସେ ଗାନ ନାଇଁ ଜାନି? ଦେଖୁଥିସି ଆଚିରି ଚିରି, ଆଚିରି ଚିରି, ତୋର ଯିବାର ଆଇବାର ବେଲକେ, ତୋର ଯିବାର ଆଇବାର ବେଲକେ, କି ସୁନ୍ଦର ହେଇଛି ମ ସେ ଶାଢ଼ୀ। ଆପଣ ପିନ୍ଧିକି ଯିବେ, ଆପଣଙ୍କ ଯିବା ଆସିଲା ବେଳକୁ କିଏ ନା କିଏ ଆଖି ଚିରି ଚିରିକିରି ଦେଖିବେ,
କୁଆଡ଼େ ଯାଉଛି ଲୋ ମା ଦେଖନ୍ତୁ ଇଏ ହେଉଛି ଆଞ୍ଚଲ ଦେଖୁଛି ସି ଆ ଚିରି ଚିରି ଆ ଚିରି ଚିରି ତୋର ଯିବାର ଆଇବାର ବେଲକେ ଏ ତାର ଦେଖନ୍ତୁ ସଚିପୁରର ବର୍ଡର ହେଇଛି ଇଏ ଦେଖନ୍ତୁ କି କାମ ଦାମ କେତେ 5385 ଆପଣ ପୁରା ପିଓର ଓରିଜିନାଲ ସମ୍ବଲପୁରୀ ଶାଢ଼ୀ ପାଇବେ ଆପଣ 20 ଦୋକାନ ବୁଲିଲେ ବି ଏଇ କ୍ୱାଲିଟିର ଶାଢ଼ୀ ସହଜରେ ପାଇବେନି ସହଜରେ ପାଇବେନି ବହୁତ କ୍ଲାସିକ ଅଛି ଶାଢ଼ୀ ଏ ଶାଢ଼ୀ ଗୋଟେ ପିନ୍ଧିକି ଯିବେ ଆପଣଙ୍କର ଷ୍ଟାଟସ୍ ବଢ଼ିଯିବ ଏଇଟା କେତେ 5385 ଇଏ ଲେଖା ହେଇଛି 7480 ଲେଖା ହେଇଛି ଦେଖନ୍ତୁ ତାପରେ ଡିସକାଉଣ୍ଟ ଦେଉଛନ୍ତି 5385 ତାପରେ ବି ଆପଣ ପାଇବେ ଆଉ 5% ଏକ୍ସଟ୍ରା ଡିସକାଉଣ୍ଟ ଖରା ହଉଥିଲା ବେଳକୁ ବି ଆସିଲେ ବି ପାଇବି ବର୍ଷା ହଉଥିଲେ ବି ପାଇବି ଖରା ମାରୁଥିଲେ ବି ପାଇବି ଆଉ ଏଠି ଦୋକାନକୁ ଆସିଲେ 5% ଡେଫିନେଟଲି ପାଇବି ଫେରିକି ଯିବିନି ଠିକ୍ ଅଛି ଆପଣ ଦେଖନ୍ତୁ ମୁଁ ଏତେ ବଡ଼ ପାଟିରେ କହିଲି ବ୍ଲାଉଜ ପିସ୍ଟା ଦେଖେଇ ଦିଅନ୍ତୁ କଳା କଲର୍ର ଅଛି କଳାବତୀ ଏ ଶାଢ଼ୀର କଲର୍ଟା ବହୁତ ବଢ଼ିଆ ଲାଗୁଛି ନାଇଁ ଠିକ୍ ଅଛି ଆଉ ଗୋଟେ ଦେଖେଇବା ଆପଣଙ୍କୁ ଶାଢ଼ୀ ବର୍ତ୍ତମାନ ଦେଖୁଛନ୍ତି ରୀନା ସାଲିମା ଆଉ ସୋନିଆ ସେନାପତି କଣ ସୋନିଆ ପୁରା ନା କଣ ସାନିଆ ମାଲିକ ଇଏ ସବୁ ଫିଲ୍ମ ହିରୋଇନ ଅଛନ୍ତି ଏଠି ଦେଖନ୍ତୁ ଇଏ ଦେଖନ୍ତୁ ଏଇଟା ରହିଲା ଏଇଟା ଦାମ ହଉଛି କେତେ 5530 ତମେ ତ ସିଆଡ଼େ ରହିଛ ଶାଢ଼ୀର ଦାମ ତ ସେପଟେ ଲେଖା ହେଇଛି ତମେ କେମିତି କହିଦଉଛ ଜାଣିଛ ଆପଣ ଆସୁନ ଆପଣଙ୍କୁ କେନ୍ ଟାଇପ୍ର କେତେ ରେଞ୍ଜର ଶାଢ଼ୀ ଦରକାର ୱାର୍ କରିକି ଧୋଇଦେବେ ଏଇଟା ରେଡ୍ କଲର୍ ନା କ'ଣ ଏଇଟା ଦେଖନ୍ତୁ ଟ୍ରାଡିସନାଲ ଅଛି ଆଞ୍ଚଲ ଅଛି ଆଉ ଭିତରେ ଏକଦମ ସୂକ୍ଷ୍ମ କାମ ହେଇଛି ଦାମ ହେଉଛି 5530 ଆପଣଙ୍କୁ ଆମେ 4000 ଦେଖେଇବା ଆରମ୍ଭ କଲୁଣି 5000 ପର୍ଯ୍ୟନ୍ତ ଯାଇଛୁ 21 ଶାଢ଼ୀ ଦେଖେଇବୁ ଆପଣଙ୍କୁ ଆପଣ ଦେଖନ୍ତୁ ଆଖି ଚିରି ଚିରିକିରି ଦେଖନ୍ତୁ କାମ କେମିତି ହେଇଛି ମୁଁ ବହୁତ ପାଖରୁ ଦେଖୁଛି ଆପଣ ଗୋଟି ଗୋଟି କରିକି ଦେଖନ୍ତୁ କି ସୂକ୍ଷ୍ମ କାମ ହେଇଛି ଆଉ ଏ ସବୁ ଶାଢ଼ୀଟାର ବ୍ଲାଉଜ ପିସ୍ ଅଛି ପୁରା ଏକଦମ କ୍ଲାସିକ ଶାଢ଼ୀ ଅଛି ତାର ଓରିଜିନାଲ ଦାମ ହେଉଛି କେତେ 7680 ତାପରେ ସେମାନେ ଡିସକାଉଣ୍ଟ ଦେଇକିରି 5000 କେତେ କରୁଛ 5530 କରୁଛ ତାପରେ ପୁଣି 5% ଦେବେ ବ୍ଲାଉଜ ପିସ୍ ରେଡ୍ କଲର୍ ଠିକ୍ ଅଛି ମାର ତାଳେ ଆଉ ଗୋଟେ ଦିଅ ଏଇଟା କେଉଁ କଲର୍ ଆସିବ ମେରୁନ୍ କଲର୍ ଆସିବ କଲର୍ ମାଷ୍ଟର ଆଣିବ ଆମର ବତେଇଦେଲ ଚୌଡ଼ା କରିଦିଅ ଶାଢ଼ୀଟାକୁ ଏକା ସାଙ୍ଗେ ଦେଖେଇବ ଦାମ କେତେ ଅଛି ଏଇଟା 5385 ଏ ଶାଢ଼ୀ ଅଛି ଇଏ ଦେଖନ୍ତୁ ଧଡ଼ି ଦେଖନ୍ତୁ ଧଡ଼ିର କାମ ଦେଖନ୍ତୁ ପୁରା ଟ୍ରାଡିସନାଲ କାମ ପୁରା ଟ୍ରାଡିସନାଲ କାମ ତା ଭିତରେ ସଚିପୁରର କାମ ହେଇଛି ନାଇଁ ଏଠି କୁମ୍ଭ କାମ ହେଇଛି ଏଠି ସଚିପୁରର ଆଚ୍ଛା ସଚିପୁର କାମ ଗୁଡ଼ାକ ସବୁ ଡବଲିକତ ତ ହଁ ସଚିପୁରର କାମ ଡବଲିକତ ତାପରେ ବାଘମରିର କାମ ହେଇଛି ହଁ ଦେଖନ୍ତୁ ପୁରା ଏଣ୍ଟାୟର ବଡ଼ିରେ ଏଇ ଟାଇପ୍ର କାମ ହେଇଛି ଦାମ ହେଉଛି 5385 ଅଛି ଦେଖନ୍ତୁ ଆଉ ଇଏ ରହିଲା ଆଞ୍ଚଲ ଦେଖିଲେ ଆଞ୍ଚଲ ଦେଖନ୍ତୁ ପୁରା ଏକଦମ ଧାନପତ୍ରର କାମ ବି ହେଇଛି ଆଉ ଓଲଟେଇ ଦେଲା ଶାଢ଼ୀର ବ୍ଲାଉଜ ପିସ୍ଟା ବି ଦେଖେଇଦେବା କଳା କଲର୍ର ଦେଖୁଥିସି ଆଚିରି ଚିରି ନା କ'ଣ ସୋନିଆ ଦେଖୁଥିସି ଆଚିରି ଚିରି ଆଚିରି ଚିରି ତୋର ଯିବାର ଆଇବାର ବେଲକେ ସୁନ୍ଦର ହେଇଛି ଆଉ ଗୋଟେ ଦେଖେଇବ ଆଉ ଗୋଟେ ଦେଖେଇବ ଆଉ ଗୋଟେ ଦେଖେଇବ ଏଇଟା କ'ଣ ଧାନପତ୍ରୀର କାମ ହେଇଛି ଅରେଞ୍ଜ କଲର୍ରେ ହେଇଛି ନାଇଁ ଅରେଞ୍ଜରେ ବ୍ଲୁ ହେଇଛି ଏଇଟା ବ୍ଲୁ ନା ଭାଉଲେଟ୍ ହଁ ଆଜି ସୋନିଆ ହାରିଗଲା ଆଉ ଚୌଡ଼ା କର ସେ ଭାବିଲା ବୋଧେ ମୁଁ ଆଉ ପାଠଶାଠ ପଢ଼ୁନି ସେ ଯାହା କହିଦେଇକି ଠକିଦେବ ମୋତେ ପଢ଼ୁଛେ ନା ଇଏ ଦେଖନ୍ତୁ ଅରେଞ୍ଜ କଲର୍ ଧାନପତ୍ରର କାମ ହେଇଛି ପେପରର ବର୍ଡର୍ ଅଛି ଭାଉଲେଟ୍ କଲର୍ର ଅଛି
ଅରେଞ୍ଜ ରେ କାମ କିନ୍ତୁ ପାଖରୁ ଦେଖୁଛି ଆପଣ ଦେଖନ୍ତୁ ଯଦି ଆପଣ ସମ୍ବଲପୁରୀ ଶାଢ଼ୀର ଲଭର କିମ୍ବା ଆପଣଙ୍କର ଲଭରକୁ ଆପଣ ଯଦି ସମ୍ବଲପୁରୀ ଶାଢ଼ୀ ଗୋଟେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ପ୍ରିୟଜନଙ୍କୁ ଦେଖେଇବାକୁ ଚାହୁଁଛନ୍ତି ଯେ ଆପଣ ସମ୍ବଲପୁରୀ ଶାଢ଼ୀ ଗୋଟେ ନେବା ପାଇଁ ଚାହୁଁଛନ୍ତି ବା ନେବେ ତ ଏଇ ଶାଢ଼ୀଟା ଆପଣଙ୍କ ପାଇଁ ପରଫେକ୍ଟ ଶାଢ଼ୀ ହେବ କାରଣ କ୍ଲାସିକ୍ କାମ ହେଇଛି ସବୁଯାକ ହାତ ତିଆରି କାମ ଆପଣ ଜାଣିଥାନ୍ତୁ ଏସବୁ ହାତ ତିଆରି କାମ ସୂତାରେ କଲର୍ ଦେଇକରି ଶାଢ଼ୀ ବୁଣନ୍ତି ଆମର କଳାକାର ବୁଣାକାର ଆଉ ଆମ ଗାଁରେ ତିଆରି ହୁଏ ଏଇଟା ସବୁ ସବୁ ଟ୍ରାଡ଼ିସନାଲ୍ ଦାମ୍ କେତେ 5,520 ଆପଣ ଦେଖନ୍ତୁ ଆସ୍ତେ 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 4,000-5,000 ଭିତରେ ଆମକୁ ଦେଖେଇଲୁଣି ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ ସବୁ ଶାଢ଼ୀ ଗୁଡ଼ାକ ଭଲ ଲାଗୁଛି ଶାଢ଼ୀ ଗୁଡ଼ାକ ସବୁ କେମିତି ଲାଗିଲା କହିବେ ଶାଢ଼ୀଟାକୁ ଓଲଟେଇଦେବ ବ୍ଲାଉଜ୍ ପିସ୍ ଦେଖେଇଦେବା ଦେଖେଇଦେଲେ ଫଟାଫଟ ଦେଖିଲେ ଆର ଓରିଜିନାଲ୍ ଦାମ୍ଟା ବି କେତେ ଦେଖେଇଦେବ ଆପଣ କେତେ ରେଟ୍ ଅଛି କେତେ ରେଟ୍ କହୁଛନ୍ତି ଦେଖନ୍ତୁ 7,880 5,000 କେତେରେ ଦେଉଛ 5,520 ଦେଉଛନ୍ତି ତାପରେ ଡିସ୍କାଉଣ୍ଟ ବି ମିଳିବ 5% ଏକ୍ସଟ୍ରା କାହାକୁ ମିଳିବ କୋଉ କଷ୍ଟମର ସମସ୍ତଙ୍କୁ ଦେବ କଣ ସୋନିଆ ତମ କେତେ ଡିସ୍କାଉଣ୍ଟ ଶାଢ଼ୀର ଦାମ କେତେ କୁହ 5,170 7,380 ଅଛି ତୁମେ ତାକୁ ବିକୁଛ କେତେରେ 5,170 ଆଉ ଡିସ୍କାଉଣ୍ଟ ମିଳିବ ମୋ ଭିୱର୍ସ ମାନଙ୍କୁ କେତେ ଏକ୍ସଟ୍ରା 5% ଆଜ୍ଞା ମିଳିବ ନା ସମସ୍ତଙ୍କୁ ଦେଇ ଦେବ 5% ଦଉଛ ଯିଏ ଭିଡିଓ ଦେଖିକି ଆସିବ ଆପଣଙ୍କ ନାଁ ଧରକୁ ଭିଡିଓ ଦେଖିକି ଆସିଛି ତାକୁ 5% ଦିଆ ହବ ନହେଲେ ତୁମେ ସମସ୍ତଙ୍କୁ ବିକୁଛ କୋଉ ରେଟ୍ରେ 5,000 5,170 ଆଜ୍ଞା ଆଚ୍ଛା 5% 5,170 ହେଉଛି ତମର ରେଟ୍ ଆଜ୍ଞା କିନ୍ତୁ ଯିଏ ଭିଡିଓ ଦେଖିକିରି ଆସିବ ତାଙ୍କୁ ଆଉ 5% ଏକ୍ସଟ୍ରା ଡିସ୍କାଉଣ୍ଟ ଦିଆହବ ଏଇଟା ସିଓର ଖରା ହଉ ବର୍ଷା ହଉ ଝଡ଼ ହଉ ତୋଫାନ ହଉ ସଦାବେଳେ ଦିଆହବ ଠିକ ଅଛି ଏ ଶାଢ଼ୀର ଦାମ କେତେ କହିଲେ 5,170 ଦେଖା ଶାଢ଼ୀ କଣ ଥୋଇ ଦଉଛ ଓଲଟେଇ ଦେଲା ସବୁ ସୋନିଆ ଆଜି କୁଆଡେ କୁଆଡେ ମାନେ ଭାବୁଛି ଓଲଟା କରିକି ଦେଖଉଛି ଦେଖିଲ ଇଏ ଦେଖ ସିଧା ଦେଖେଇଲା ଦେଖନ୍ତୁ ସୋନିଆ ଆଜି ଛୁଆଟା ଇଏ ରହିଲା ଧଡ଼ି ଆଉ ଇଏ ରହିଲା ତାର ସ୍କର୍ଟ ଡିଜାଇନ ଅଛି ଏଇଟାକୁ ନା କଣ ଦେଖ ଆଉ କଣ ହାଫ୍ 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 ହାଫ୍ର ଅଛି 5,170 ଇଏ ରହିଲା ଆଞ୍ଚଲ ଆଞ୍ଚଲ ରହିଲା ଦେଖନ୍ତୁ ତାପରେ ବ୍ଲାଉଜ ପିସ୍ ଦେଖ ବ୍ଲାଉଜ ପିସ୍ ବ୍ଲାଉଜ ଦେଖ ଆଜି କଣ ସୋନିଆ କହିବା କଥା ଭାବୁଛୁ କି ନାଇଁ ତାହେଲେ ଠିକ୍ ଅଛି ଇଏ ରହିଲା ଆଞ୍ଚଲ ରେଡ୍ କଲର୍ର ଓଲଟେଇ ଦିଅ ଶାଢ଼ୀ ଓଲଟେଇ ଦିଅ ମାନେ ଓଲଟା ରଖିଦିଅ କ'ଣ ଯାହା ହେଲେ ବି ଚଳିବ ଠିକ୍ ଅଛି ଆଉ ଗୋଟେ ଶାଢ଼ୀ ଦେଖା ଏଇଟା କଲର୍ଟା ଏଇଟା କ'ଣ ଏଇଟା ହେଉଛି କପର ସଲଫେଟ୍ କଲର୍ ହଁ କ'ଣ ସ୍କାଏ କହିଦେଉଛୁ କପର ସଲଫେଟ୍ କହିଲେ ହଁ କହିଦେଉଛୁ ଓଲଟା ଚୋଡ଼ା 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 କର ଦାମ କେତେ ଅଛି କୁହ 5,100 ଦେଖନ୍ତୁ ଇଏ ହେଉଛି 5,100 ଟଙ୍କାର ଶାଢ଼ୀ ଓରିଜିନାଲ ସମ୍ବଲପୁରୀ ଶାଢ଼ୀ ବର୍ଡର ଦେଖନ୍ତୁ ପେପର ବର୍ଡର ଅଛି ଆପଣ ସମ୍ବଲପୁରୀ ଶାଢ଼ୀକୁ ଜାଣିଛନ୍ତି ଚଏସ୍ କରିଛନ୍ତି ରେଟ୍ ତ ମୁଁ ଖୋଲା କହୁଛି ଏଇଟା ହେଉଛି ଏତିକି ରେଟ୍ ତାଙ୍କ ଦୋକାନରେ ଏତିକି ରେଟ୍ରେ ବିକ୍ରି ହେଉଛି 5,100 ଦାମ୍ ଅଛି ଆର 7,280 ଆପଣ 5,100 ପରେ ପୁଣି ପାଇବେ 5% ଡିସ୍କାଉଣ୍ଟ ଆପଣ ଦୋକାନକୁ ଆସିବା କଥା କି ନାହିଁ ଏକ୍ସଟ୍ରା 5% ଦିଆହବ କି ସୁନା ପିଲା ଦେଖ ଆପଣ ଆସିବେ ପ୍ରକାଶ ବାବୁକୁ ଭେଟିବେ ସୋନିଆକୁ ଦେଖିବେ ସେ ଝଗଡ଼ା କେମିତି କରିବ ଶୁଣିବେ ଇଏ ରହିଲା କାଞ୍ଚଲ ଆଞ୍ଚଲର କେଉଁ କଲର୍ ଅଛି ମେରୁନ୍ କଲର୍ ମେରୁନ୍ରେ ବ୍ଲାକ୍ 5,100 ଟଙ୍କା ଶାଢ଼ୀ ଦାମ୍ ବ୍ଲାଉଜ ପିସ୍ ଅଛି ଦେଖ ଦେଖୁଛି ସେ ଆଚିରି ଚିରି ଆଚିରି ଚିରି ଦେଖନ୍ତୁ ଏ ଶାଢ଼ୀ ଆପଣ ପିନ୍ଧିବେ ତ ଆପଣଙ୍କୁ ଆଖି ଚିରି ଚିରିକି ଲୋକ ଦେଖିବେ ଆଉ ଗୋଟେ ଦେଖ କଳା କଲର୍ ଦାମ୍ କେତେ 5,285 ଇଏ ଶାଢ଼ୀ ପିନ୍ଧିବା ପାଇଁ ଜିଗର ଦରକାର ନା କ'ଣ କଲିଜା ଦରକାର ଚୋଡ଼ା କର ଚୋଡ଼ା କର କଳାବତୀ ଶାଢ଼ୀ ପୁରା ହେଇଛି ନା କ'ଣ ଏ ଶାଢ଼ୀ ଆପଣ ପିନ୍ଧିବା ପାଇଁ ଆପଣଙ୍କୁ ବି କଲିଜା ଦରକାର ଏକଦମ ଷ୍ଟ୍ରଙ୍ଗ କଲିଜା ଆଉ ଯାହା ପାଖରେ ପିନ୍ଧିକିରି ଠିଆ ହେବେ ତା କଲିଜା ବି ଷ୍ଟ୍ରଙ୍ଗ ଥିବା ଦରକାର ନାଇଁ ନହେଲେ ସାଙ୍ଗେ ସାଙ୍ଗେ ତରଳି ଯିବ ଦେଖନ୍ତୁ କି କାମ ହେଇଛି ଶାଢ଼ୀ ଦେଖନ୍ତୁ ପୁରା ହାତୀ ଶୁଭ ହାତୀ ଗୁଡ଼ାକ ନାଇଁରେ ମାମା ହାତୀ ଝୁଲୁଛି
ये देखते ये हूँ संबलपुरी शाढ़ी कलाकार दिमाग देखु आईडिया देखु क्रिएटिविटी देखु तापर आप जानते संबलपुरी शाढ़ी से तो देखुं एत बड़ जाए जो मैंने जाणिना से कौन कहे शाढ़ीर दाम के पांच हजार दुईश पंचाशी टकर शाढ़ी जो मैंने जाणिना से कौन कहे शाढ़ी सुना लगी से पांच हजार टाइम हो जो मैंने जानते माँ पांच हजार टकर देखने केमती सुंदर शाढ़ी मिलूँ ये देख कि सुंदर शाढ़ी जो मैंने आर्ट जानते संबलपुरी शाढ़ी कौन जानते से भलि बुझीपड़े शाढ़ी पांच हजार चालीस कहते पंचाशी कर कौल ठीक अच्छे मुझे शाढ़ी देखिक भूली जा ठीक अच्छे देखते दुई हजार पांच हजार दुईश पंचाशी टकर शाढ़ी आप गोटे क्लासिक शाढ़ी मिल पूरा कलेजा स्ट्रंग बाला एवं शाढ़ी पिंधिपर पूरा कला कलर अच्छी ठीक अच्छे ब्लाउज पीस रेड कलर ठीक अच्छे मार ताली आउट देख ये पूरा राल पूरा रेड से पूरा कला थिला ये पूरा रेड ठीक अच्छे चौड़ा कर एटी भी हाथी फाती अच्छा ओहो दूर देखि दिखते झलक दाम के पांच हजार ये कमी कमे दल कमी गला देख देखी शाढ़ी आप देखते शाढ़ी ये उल्टा हरिण अच्छे बुझे तलपटे उल्टा हरिण अच्छी ऊपर पटे उल्टा हरिण अच्छे हाँ एंता हवा यहाँ दे ठीक है सीधा हरिण है नहीं एबे सीधा हरिण अच्छे कही पार्मा देखते ये हूँ धड़ी एबे सीधा हरिण अच्छी तापर एटी काम हो झुटी काम होटा पूरा रेड कलर रो दाम हूँ पांच हजार टंका सुंदर है आंचल देखु आंचल रे भी हरिण सांगे हाथी अच्छा देखु पूरा भर्ती होकर अच्छे पांच हजार टकर शाढ़ी पाइबे तापर आपण पाइबे ब्लाउज पीस पाइबे देख ब्लाउज पीस पाइबे ठीक अच्छे बढ़िया अच्छे आउ गोटे देख अरे सोनिया भाया स्मार्ट झील दुनिया रे कहीं ना से गोटे शाढ़ी नाला पूर्व आउ गोटे शाढ़ी आणिक थोई दे देख चोड़ा कर या दाम के अच्छे पांच हजार दुईश पांच हजार नौश चालीस देखो आपन को दूर देखिए शाढ़ी पांच हजार नौश चालीस आपन जान था आपन को आज जो शाढ़ी गुड़ाक मुझे देखा सबुजाक शाढ़ी एठी लोकाल तैयारी आम बुणाकार तैयारी कर सबू एकदम क्रिएटिव नुआ डिजाइन रड़ी एमती डिजाइन रड़ी मुझे आगुरी कौन सी भिडर देखी ना आत कम रेट्रे एत बढ़िया बढ़िया डिजाइन रड़ी मेयर्स वेब बाला आनी आपड़ विश्वास करें मुझे सबकि देख पारे आप दुकान को आसी जातु पूरा दुकान भर्ती होकर माल अच्छी जहाँ चाहिए पिटेबे ने सोनिया सागर टे झगड़ा करके जीवे मोपाई ना कौन सोनिया ये देख ये रहा कम कि कम हो पांच हजार न सतश पांच हजार नौश चालीस ये कौन पूरा एकदम सूर्यचंद्र तारा सौरमंडल कर दे हूँ संबलपुरी शाढ़ी ना दाम हूँ आठ हजार चार सौ नब्बे पांच हजार नौश टकर शाढ़ी दौंस ये हूँ ऑरेंज कलर आंचल ये हूँ ऑरेंज कलर ब्लाउज पीस ये सुंदर ठीक अच्छे आ गए देख आम को शाढ़ी देखे भरपूर साहय कर किए रीना सालिमा आउ सुनिया आउ सुनिया मुझे रीना सालिमार नाटा सुनिया है लगे चोड़ा कर आप देखते आज सबुजाक नुआ डिजाइन शाढ़ी अच्छी कि नहीं कहतु आप कमेंट देवे जदि गोटाए जिनस कमेंट दिखुं कौ शाढ़ीटा मतलब भल लगे आपन को भल लगला आ कौ रेंज रो टाइप रो शाढ़ी आप देखा चाहते शाढ़ी को मगे चाहते आपर को मगे चाहते आपत मगेबे मुझे बतई दूँ आपन को
ଆପଣଙ୍କୁ ଧରନ୍ତୁ ଏଇ ଶାଢ଼ୀଟା ପସନ୍ଦ ଲାଗିଲା, ଏଇ ଶାଢ଼ୀଟାକୁ ଭଲ ଲାଗିଲା, ଆପଣ ତାକୁ ସ୍କ୍ରିନ୍ସଟ୍ କରିଦେବେ। ତାଙ୍କର ଫୋନ୍ ନମ୍ବର ଦିଆହେଇଛି, ମେୟର୍ସ ୱେବ୍ର ଫୋନ୍ ନମ୍ବର ଦିଆହେଇଛି। ମେୟର୍ସ ୱେବ୍ର ଫୋନ୍ ନମ୍ବରକୁ ହ୍ୱାଟ୍ସଆପ୍ରେ ସାଙ୍ଗେ ସାଙ୍ଗେ ସେ ସ୍କ୍ରିନ୍ସଟ୍ କରିକି ପଠାଇଦେବେ, କହିବେ ଆପଣ ଏ ଶାଢ଼ୀଟା ନେବା ପାଇଁ ଚାହୁଁଛନ୍ତି। ତ ଆପଣ ଟଙ୍କା ଡିପୋଜିଟ୍ କଲା ପରେ ସେମାନେ ପଠାଇବେ ନର୍ମାଲି। ହଁ, 100 ଟଙ୍କା ଏକ୍ସଟ୍ରା ପଡ଼ିବ କୋରିୟର୍ ଚାର୍ଜ ଆପ୍ରୋକ୍ସିମେଟଲି। ଏଇଟା ଦାମ୍ କେତେ? 6175। ଧରନ୍ତୁ ଆପଣ ଶାଢ଼ୀଟାକୁ ଭଲ ଲାଗିଲା, ଆପଣ ଆକୁ ସ୍କ୍ରିନ୍ସଟ୍ କରିଦେବେ। ସମ୍ବଲପୁରୀ ଶାଢ଼ୀ ଆଜ୍ଞା, ଇଏ ଆପଣ ବମ୍ବେ, ଦିଲ୍ଲୀ, କଲିକତା, ମାଡ୍ରାସ ଯୁଆଡ଼େ ବି ଯାଉଛନ୍ତି ଯାଆନ୍ତୁ, ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ଯଦି ପିନ୍ଧିଥିବେ, ଯିଏ ଜାଣିବା କଥା ସେ ଜାଣିଯିବ କି ଏଇଟାର ରୁଚି ଅଛି। ଇଏ ହେଉଛି ଆଞ୍ଚଲ କାମ ହେଇଛି, ଦେଖନ୍ତୁ କାମ ଫାଣ୍ଟାଷ୍ଟିକ କାମ। ବ୍ଲାଉଜ ପିସ୍ ଅଛି ହେଲା। ଆପଣଙ୍କୁ ଆଜି ଆମେ 21 ଶାଢ଼ୀ ଦେଖେଇଲୁ, ଦେଖେଇବାକୁ ଯାଉଛୁ, ଏତିକି ଶାଢ଼ୀ ଦେଖେଇଲୁଣି, ଆହୁରି ଏତିକି ଶାଢ଼ୀ ବାକି ଅଛି, ଏତିକି ଶାଢ଼ୀ ଆହୁରି ଦେଖେଇବୁ ଆପଣଙ୍କୁ ଆମେ। ଆପଣ ଭିଡ଼ିଓର ଆଗକୁ ଆଉ ଚାଲନ୍ତୁ, ଏବେ ଦେଖେଇବା ଏଇ ଶାଢ଼ୀଟା, ଏ ଦେଖନ୍ତୁ ଫିଟା ଏଇଟା ଫିଟା ଫିଟା ଏଇଟା କେତେ ଟଙ୍କା ଅଛି? 5660। 5660 ଟଙ୍କାରେ ଆପଣ ପାଇବେ ଶାଢ଼ୀ। ଦେଖାଉଛନ୍ତି ଆପଣଙ୍କୁ ସୋନିଆ ମ୍ୟାଡ଼ାମ, ଆଉ ଏପଟେ ରିନା ସାଲିମା, ଆଉ ଇଏ ରହିଲା ଶାଢ଼ୀ। ଆପଣ ଯଦି ଶାଢ଼ୀଟାକୁ ନେବାର ଅଛି, ଆକୁ ସ୍କ୍ରିନ୍ସଟ୍ କରନ୍ତୁ। ଯଦି ଆପଣ ଦୂରରେ ଅଛନ୍ତି, ଆସିପାରୁନାହାନ୍ତି, ସ୍କ୍ରିନ୍ସଟ୍ କରନ୍ତୁ। ତାଙ୍କର ଯେଉଁ ଫୋନ୍ ନମ୍ବର ଦିଆହେଇଛି ସେଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର, ସେଠି ସ୍କ୍ରିନ୍ସଟ୍ କରିକିରି ପଠାଇ ଦେଇପାରିବେ। ଆଉ ଫୋନ୍ କଲେ ବି ଆପଣ ଉଠାଇବେ। ଆଉ ଟାଇମିଂ ହେଉଛି ତାଙ୍କର ଦିନ 10 ସନ୍ଧ୍ୟା 7। ରବିବାର ବି ଖୋଲା, ରବିବାର ବି ଖୋଲା। ଆପଣ ଦିନ 10 ସନ୍ଧ୍ୟା 7 ଭିତରେ ଫୋନ, ରାତି 9 ଯାଏଁ, ତ 9 ଯାଏଁ ଫୋନ୍ ଉଠାଇବ। ଦେଖନ୍ତୁ, ଦେଖ କ'ଣ କହିଲ, ଫୋନ୍ କଲେ ଉଠାଇବ, ଦିନ 10 ରାତି 9 ପର୍ଯ୍ୟନ୍ତ, ନ ଉଠାଇଲେ କମ୍ପ୍ଲେନ୍ ଦେବେ ସେମାନେ, ମୁଁ ଆସିକି ଗଣ୍ଡଗୋଳ କରିବି। ହଁ, କରିବ, ତାପରେ ତୁମେ ଫୋନ୍ ସୁଇଚ୍ ଅଫ୍ କରିଦେବ, ଠିକ୍ ଅଛି। ଆପଣ ଦିନ 10 ରାତି 9 ଭିତରେ ତାଙ୍କୁ ଫୋନ୍ କରିପାରିବେ, ଫୋନ୍ ସେମାନେ ଉଠାଇବେ, ଗ୍ୟାରେଣ୍ଟି ଦେଉଛନ୍ତି, ଗ୍ୟାରେଣ୍ଟି ଦେଉଛ, ଫୋନ୍ ଉଠାଇବେ, ହ୍ୱାଟ୍ସଆପ୍ରେ ଆପଣ ତାଙ୍କୁ ଏହି ଶାଢ଼ୀ ଯଦି ସ୍କ୍ରିନ୍ସଟ୍ କରିକି ପଠାଇଦେବେ, ତା ଦାମ୍ ଆଉ ସେଇଟା ଅଛି କି ନାହିଁ ସେ ଜଣାଇବେ, ଆପଣ ଘରେ ବସିକି ବି ମଗାଇ ପାରିବେ। ହେଲା, ଏ ଶାଢ଼ୀର ଦାମ୍ ପଡ଼ୁଛି କେତେ? 5660। ଦେଖନ୍ତୁ କେମିତି ସୁନ୍ଦର ହେଇଛି, ଆପଣ ଫୋନ୍ କରିକି ଦେଖନ୍ତୁ, ରିପ୍ଲାଏ ଯଦି ନ ଦେଉଛନ୍ତି, ଫୋନ୍ ଆପଣଙ୍କର ଯଦି ମିସ୍ କରିଯାଉଛନ୍ତି, ଫୋନ୍ ଉଠାଉନାହାନ୍ତି, ତାହେଲେ ମୋତେ କମ୍ପ୍ଲେନ୍ ଦେବେ, ସିଧା ସେଇଠି ଲେଖିଦେବେ ଫୋନ୍ ଉଠାଉନାହାନ୍ତି ବୋଲି। ଆଉ ଯଦି ଫୋନ୍ ଉଠାଇଲେ, କଥା ହେଲେ, ଆପଣଙ୍କୁ ରିପ୍ଲାଏ ଦେଲେ, ଆପଣଙ୍କୁ ରେସ୍ପନ୍ସ କଲେ, ଆପଣ ସେଇଠି ବି କମେଣ୍ଟ ଦିଅନ୍ତୁ, ଲୋକ ଜାଣିବେ, ସେମାନଙ୍କର ବି କନ୍ଫିଡେନ୍ସ ଆସିବ। ଆଉ ଦାମ୍ ଅଛି ଦେଖନ୍ତୁ, 8080 ଟଙ୍କା, ସେମାନେ 30% ଡିସ୍କାଉଣ୍ଟ ଦେଉଛନ୍ତି। ଦୋକାନକୁ ଆସିଲେ 30% ଡିସ୍କାଉଣ୍ଟ ପାଇଯିବେ, କେତେ ହେବ? 30% ଦେଲେ କେତେ ହେଉଛି? 5660 ଟଙ୍କା ପଡ଼ିବ, ତାପରେ ପୁଣି ଆପଣ 5% ଆଉ ଡିସ୍କାଉଣ୍ଟ ପାଇବେ, ଏହା ତ ଠିକ୍ ଅଛି। ବ୍ଲାଉଜ ପିସ୍ ଅଛି କଳା କଲର୍ର, ମାଡ଼ି ଚାଲ ଆଉ ଗୋଟେ ଦେଖ, ଏଇଟା ସିଙ୍ଗଲ ଇକତ୍ର ଶାଢ଼ୀ, ଡବଲ ଇକତ୍ର ଆପଣଙ୍କୁ ନଜର ଆସିବ। ଏ ଶାଢ଼ୀର ଦାମ୍ ପଡ଼ିବ କେତେ? 5750। ଆପଣ ଦେଖନ୍ତୁ, ଆଜି ବଢ଼ିଆ ବଢ଼ିଆ ଡିଜାଇନ୍ ଦେଖାହେଇଛି, ବଢ଼ିଆ ବଢ଼ିଆ କ୍ୱାଲିଟିର ଦେଖାହେଇଛି, ଆଉ ସବୁଯାକ ନୂଆ ଡିଜାଇନ୍ର ଦେଖାହେଇଛି, କାରଣ ଦୋକାନରେ ଭର୍ତ୍ତି ହେଇକିରି ମାଲ୍ ଅଛି। ମୁଁ ବର୍ତ୍ତମାନ ତାଙ୍କର ଗେଟ୍ ବନ୍ଦ କରିଦେଇକିରି ଭିଡ଼ିଓ କରୁଛି, କଷ୍ଟମର କାଳେ ପଳେଇ ଆସିବେ ବୋଲି। 5-10 ଫେରିକିରି ଗଲା ପରେ ମୁଁ ତାଙ୍କର ଚାନ୍ସ ପାଉଛି, ଟାଇମ୍ ପାଉଛି, କାରଣ ଦୋକାନରେ ସଦାବେଳେ ଭିଡ଼ ରହୁଛି, ଆଉ ସମ୍ବଲପୁରୀ ଶାଢ଼ୀ ଦେଖାଇବା ପାଇଁ ଭାରି କଷ୍ଟ, ଦୋକାନଟାକୁ ପୁରା କଭର କରିକି ଦେଖାଇବାକୁ ପଡ଼ୁଛି, ସେଇଥିପାଇଁ ମୁଁ ବହୁତ କମ୍ ଦେଖାଇ ପାରୁଛି, ଆପଣ ଜାଣିଥାନ୍ତୁ। ଇଏ ରହିଲା ଆଞ୍ଚଲ, ଆର ଶାଢ଼ୀର ଦାମ୍ ହେଉଛି 5750। ଇଏ ଦେଖନ୍ତୁ ଆଞ୍ଚଲ, ଦେଖନ୍ତୁ ସବୁ ଶାଢ଼ୀରେ ବ୍ଲାଉଜ ପିସ୍ ଅଛି, ଇଏ ଶାଢ଼ୀର ବଡ଼ି, ଇଏ ପୁରା ହେଇଛି ଆପଣଙ୍କର ଡବଲ ଇକତ୍ର କାମ ଭଳିଆ ଦିଶୁଛି, କିନ୍ତୁ ଇଏ ହେଉଛି ସିଙ୍ଗଲ ଇକତ୍ର କାମ, କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି। ଦାମ୍ ଅଛି ଏଠି 8220।
30% ଡିସକାଉଣ୍ଟ ଦେଇକି ସେ ଦଉଛନ୍ତି ଆପଣଙ୍କୁ 5,750 ତାପରେ ବି ଆପଣଙ୍କୁ 5% ଡିସକାଉଣ୍ଟ ମିଳିବ କାହାକୁ ମିଳିବ ଯେ ଭିଡ଼ିଓ ଦେଖିକି ଆସିବ ଆପଣଙ୍କୁ ନା କହିବା 5% ଡିସକାଉଣ୍ଟ ମିଳିବ ଠିକ ଅଛି ତାର ବ୍ଲାଉଜ ପିସ୍ ଦେଖା ମେରୁନ କଲର୍ର ମେରୁନ କଲର୍ର ବ୍ଲାଉଜ ପିସ୍ ଅଛି ଆପଣ ଭିଡ଼ିଓ ଦେଖିକି ଆସିଛନ୍ତି ଯଦି କହିବେ ଆପଣଙ୍କୁ 5% ଡିସକାଉଣ୍ଟ ମିଳିବ ଆପଣଙ୍କୁ ଯେତେ ଦୂରରୁ ଆସିଥିଲେ ବି ଆପଣଙ୍କ ଯିବା ଆସିବା ତେଲ ପୋଡ଼ା ସବୁ ଖର୍ଚ୍ଚ ବାହାରିଯିବ ଆଉ ଭେରାଇଟି ବି ପାଇବେ ଏଇଟା କ'ଣ 50-50 ନା ସ୍କର୍ଟ ଡିଜାଇନ୍ ଅଛି ସ୍କର୍ଟ ଡିଜାଇନ୍ ଅଛି ଚୌଡ଼ା କର ଚୌଡ଼ା କର ଦେଖେଇବା ଠିକ ଅଛି ଦାମ କେତେ ଅଛି ଏଇଟା 5,960 ଆଜ୍ଞା 5,960 ମାନେ 6,000 ପର୍ଯ୍ୟନ୍ତ ଯାଇନି ଏପର୍ଯ୍ୟନ୍ତ ଶାଢ଼ୀ ଯିବ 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 ଇଏ ଦେଖନ୍ତୁ କଲର୍ ହେଉଛି ଇଂଲିଶ କଲର୍ ଗ୍ରେ କଲର୍ ନା କ'ଣ ଧଡ଼ି ଅଛି ଅଲିଭ କଲର୍ ଆରେ ୱା ଠିକ୍ କଲର୍ର ନାଁଟା କହିଲା ଇଏ ରହିଲା ଆପଣଙ୍କର କାମ ଦେଖନ୍ତୁ ଏସବୁ କାମ ଏଇଟା ହେଉଛି ସମ୍ବଲପୁରୀ କାମ ଦେଖନ୍ତୁ କି କାମ ହେଇଛି ଆପଣ ଏଇଟା ପିନ୍ଧିକି ଯିବେ ମାନେ ଆପଣ ଆପଣଙ୍କର ନିଜର ଶାଢ଼ୀର ପ୍ରେମରେ ପଡ଼ିଯିବେ ଆପଣ ଆଉ କେଉଁ ଶାଢ଼ୀକୁ ଦେଖିବାକୁ ଯିବେନି କାହାକୁ ଦେଖିବାକୁ ଯିବେନି ସେ ଆପଣ ଶାଢ଼ୀ ପିନ୍ଧିଥିବେ ଶାଢ଼ୀର କାନିକୁ ଦେଖିବେ ତାପରେ ଆପଣଙ୍କ ତାର ବଡ଼ି ଦେଖୁଥିବେ ଆଉ ଆପଣଙ୍କ ପାଖରେ ଯିଏ ବସିଥିବ ସିଏ ଶାଢ଼ୀକୁ ଦେଖୁଥିବ ଆଉ ପଦେ କେମିତି ହେଲେ ବି କହିଦେବ ମା କେଉଁଠୁ କିଣିଲ କେଉଁଠୁ ପାଇଲୁ ଏ ଶାଢ଼ୀ ଏ ଦେଖନ୍ତୁ ଆଞ୍ଚଲ ଏ ଆଞ୍ଚଲ ଆଞ୍ଚଲ ମାନେ କାନି ଦେଖ ଆମର ଭୁଇ କହିଲା ନ ଆଞ୍ଚଲ ମାନେ କାନି କାନି ଖାଲି ମୁଁ ନେଇ ଦେଖାବ କାନିରେ ଫେର କାଣ କାଣ ଅଛି ଦେଖ ଇଏ ଦେଖନ୍ତୁ ମହୁରୀ ତୁରୀ ଗିଟାର ବାଦଲ ଢୋଲ ସବୁକିଛି ଅଛି ଆପଣ ପିନ୍ଧିଲେ ପୁରା ଆପଣଙ୍କ ଜୀବନଟା ରଙ୍ଗୀନ ହେଇଯିବ ସଙ୍ଗୀତମୟ ହେଇଯିବ ଆଞ୍ଚଲ ଦେଖନ୍ତୁ ଆଞ୍ଚଲଟା ବି ଅଲିଭ କଲର୍ ବତେଇ ଦେଇଛନ୍ତି ଆମର ସାର୍ ଆର୍ ଦାମ ହେଉଛି ଆର କେତେ ଥିଲା 8,520 ତାପରେ 30% ଡିସକାଉଣ୍ଟ ଦେଉଛନ୍ତି ତାପରେ ପୁଣି 5% ଡିସକାଉଣ୍ଟ ଏହା ତ ଠିକ ଅଛି ଆର ଗୋଟେ ଶାଢ଼ୀ ଦେଖ ଏ ଶାଢ଼ୀ ଟିକେ କଷ୍ଟଲି ଥିବ କେତେ ଅଛି 5,940 ଏ ମାଇ ଗଡ଼ ଆପଣ ଦେଖନ୍ତୁ ଆପଣଙ୍କୁ ବିଲିଭ ଲାଗିବନି ଆପଣମାନେ ଯେଉଁମାନେ ସମ୍ବଲପୁରୀ ଶାଢ଼ୀ କିଣୁଛନ୍ତି ରେଗୁଲାର ଚୌଡ଼ା କର ଚୌଡ଼ା କର ସେମାନେ ଦେଖିଲେ ବୁଝିଯିବେ ରେଟ୍ ଗୁଡ଼ାକ କେମିତିଆ ଅଛି ହଁ ରେଟ୍ କେମିତିଆ ଅଛି ଆପଣ ବୁଝିଯିବେ ଶାଢ଼ୀଟାକୁ ପୁରା ଥୋଇଦିଅ ଏଠି ତା ଉପରେ ଗୋଟି ଗୋଟି କରିକି ଦେଖେଇବା ଗୋଟି ଗୋଟି କରିକି ଦେଖେଇବା ଇଏ ଦେଖନ୍ତୁ ପେପର ବର୍ଡର ଅଛି ପୁରା ପ୍ଲେନ୍ ତା ଉପରେ ଟେରାକୋଟାର କାମ ହେଇଛି ଦେଖନ୍ତୁ ଏକଦମ ସୂକ୍ଷ୍ମ କାମ ଅଛି ଦାମ ହେଉଛି 5,940 ଏ ଶାଢ଼ୀ ଆପଣ ଏ ଶାଢ଼ୀ ଗୋଟେ ପିନ୍ଧିବେ ପୁରା କ୍ଲାସିକ ରେଟ୍ ୱାଜିବ ଅଛି ୱାଜିବ ଅଛି ମାନେ ଆପଣ ତାପରେ ପୁଣି 5% ଡିସକାଉଣ୍ଟ ପାଇବେ ସବୁ ଦୋକାନକୁ ଛୁଟି କରିଦେବ ଭଳିଆ ଲାଗିଲାଣି ମୋତେ ଇଏ ଦେଖନ୍ତୁ କ୍ୱାଲିଟି ବାଛି ବାଛିକିରି ଆଣିଛନ୍ତି ସବୁ ଡିଜାଇନ୍ ଗୁଡ଼ାକ ଆଜି ମୋତେ ଶାଢ଼ୀର ପସନ୍ଦ ହେଇଛି ଆପଣଙ୍କୁ କେମିତି ଲାଗିବ କହିବ ମୋତେ ଏ ଶାଢ଼ୀ ଆପଣ ଦୋକାନକୁ ଆସନ୍ତୁ ଏ ଶାଢ଼ୀ ଗୁଡ଼ା କିନ୍ତୁ ଗୋଟେ ଗୋଟେ ପିସ୍ ଅଛି ନାଇଁ ଏ ସବୁ ଜାଣିଥାନ୍ତୁ ଗୋଟେ କଥା ବାଇଚାନ୍ସ ଗୋଟେ ଦୁଇଟା ଆସିବ କିନ୍ତୁ ସବୁ ଶାଢ଼ୀ ଗୁଡ଼ାକ ଗୋଟେ ଗୋଟେ ପିସ୍ କାହିଁକିନା ଗୋଟେ ଗୋଟେ ଶାଢ଼ୀ ତିଆରି କରିବା ପାଇଁ 15-20 ଦିନ ଲାଗେ ଆଉ ଗୋଟେ ଗୋଟେ ଶାଢ଼ୀ ଯଦି କିଏ ଅନ୍ୟ ଆପଣଙ୍କ ଆସିଲା ବେଳକୁ ନେଇଯାଇଥିବ ତ ସରିଯିବ ତ ଆପଣ ଡେରି କରନ୍ତୁନି ପଳେଇ ଆସନ୍ତୁ ଆଗକୁ ସାବିତ୍ରୀ ଅଛି ମାନେ ଇଏ ଅକ୍ଷି ତୃତୀୟା ଅଛି ବହୁତ କିଛି ଅଛି ଫଙ୍କସନ୍ ଅଛି ସବୁକିଛି ଅଛି ଆପଣଙ୍କ ପାଇଁ କ'ଣ ଅଛି ଶାଢ଼ୀ ପିନ୍ଧିବା ପାଇଁ ଆପଣଙ୍କୁ ବାହାନା ଦରକାର ଭିଡ଼ିଓ ଦେଖିଲି ବୋଲି ଭାବିଦେବେ ଆଉ ବ୍ଲାଉଜ ପିସ୍ ଦେଖିଦିଅନ୍ତୁ ରେଡ୍ କଲର୍ ରେଡ୍ କଲର୍ ତ ଏଇଟା ଠିକ୍ ଅଛି ସୁନ୍ଦର ହେଇଛି 5,940 ଠିକ୍ ଅଛି ଏବେ 3D ଶାଢ଼ୀ ଆସିଗଲା 3D ଶାଢ଼ୀ ତ ଏଇଟା ଏ ପୁରା 3D ଶାଢ଼ୀ ଦେଖନ୍ତୁ ଦାମ କେତେ ଅଛି 6,080 ଚୌଡ଼ା କର ଚୌଡ଼ା କର ଚୌଡ଼ା କର 6,080 ଗୋଟେ ଥର ବଢ଼ିଲା ଉପରକୁ 4,200 ଟଙ୍କାରୁ ଆରମ୍ଭ କରିକି ମୁଁ ଆପଣଙ୍କୁ ଶାଢ଼ୀ ଦେଖେଇଲିଣି 6,080 ପର୍ଯ୍ୟନ୍ତ କ୍ଲାସିକ୍ ଶାଢ଼ୀ ହେଇଛି ଆଜ୍ଞା 6,080 ଆର ଦାମ କେତେ ଅଛି ବି ମୁଁ ଦେଖେଇଦେବି ଆପଣଙ୍କୁ ଆପଣ ଦେଖନ୍ତୁ ଇଏ ହେଉଛି ଦଢ଼ି ତା ଉପର କାମ ଗୁଡ଼ାକ ଦେଖନ୍ତୁ ଏଇଟା 3D ଶାଢ଼ୀ ଆପଣଙ୍କୁ ଲାଗିବ ମାନେ 3D ଭ୍ରମ ହେବ କି ସୁନ୍ଦର କାମ 6,000 ଟଙ୍କାରେ ଏ ଶାଢ଼ୀ ଏ ଶାଢ଼ୀ ସହଜରେ ଆପଣ ପାଇବେନି
हाथी अच्छी आपण मैंने जो मैंने संबलपुरी शाढ़ी बाबद भल कि जानते रेगुलरली दुकान को जाऊंट बहुत दुकान को बुलूंट से ही ये भिडटा गोटाए भिडियो मुझे को 4000 रु आरंभ कर 6000 पर्यंत शाढ़ी देखा आ शाढ़ी दाम देखा आ शाढ़ी क्वालिटी बाबद भी बताऊँ आपन को कौच सब जाक 120 नंबर सूता सब 120 नंबर सूता आए हूँ पूरा ओरिजिनल शाढ़ी संबलपुर हाथ तैयारी शाढ़ी सीधा सड़क डायरेक्ट संबलपुर आपे फार्म रोड रु पाइबे बिग बजार सामने रु पाइबे आउ मेयर स्वेब रु पाइबे या तो 6080 टंकार शाढ़ी कला कलर रो ब्लाउज पीस अच्छी आरो दाम हूँ ओरिजिनल दाम अच्छी केते बार कल देखियो केते लिखा इडे ना नडे अच्छे आ दाम हूँ देखो 8690 8690 रु से पूरा 6000 माने 3000 2500 टका काटी दउछन्ती तापर भी 5% डिस्काउंट देवे 50% न आउ 5% डिस्काउंट देवे ठीक अच्छे आप देखते रेट गुडा कहीदेली आपन को एत कम रेट आउ कौटी मिले जी आप मत डिश्चे सजेस्ट करेंगे आई जो शाढ़ी आप जो देखुं 5000 4000 6000 टंका आपड़ अं कौन दुकान को जाकि कम रेट्रे पाँच भी मत निश्चय सजेस्ट करेंगे मत तो लगुच बहुत बढ़िया कहीं मुँह भी तो देखुची शाढ़ी दाम के 5890 आप देखते ये सब शाढ़ी मुझे देखु दाम कौन 5890 आपड़ समबलपुरिया लोक तो आप समबलपुरी शाढ़ी तो गिनसन आप देख के सुंदर शाढ़ी है 5890 जो क्वालिटी अच्छी आप देखु ये सब समबलपुरी शाढ़ी काम नहीं दाम आज्ञा कितु 5890 आप क्वालिटर शाढ़ी पाँच देखते आपण को विश्वास लगे आपड़ी अच्छा झारसुगुड़े अच्छा सुंदरगढ़ अच्छा संबलपुर को आसुच्च कि शाढ़ी नवा उद्देश्य भी आस तो सीधा सड़क आप पलि आसतु आ दाम अच्छे 8410 से 5890 दौर भी डिस्काउंट देवे 5% या तो देखते कि सुंदर शाढ़ी है मोर खाली लोभ लगुच शाढ़ी को देखले सीधा से ही कथा कह देखुसी आ चिरी चिरी कि काम ब्लाउज पीस अच्छी लाल कलर आज जी शाढ़ी देखेलु आम सब जाक ब्लाउज पीस अच्छी 21टा शाढ़ी देखेबू बर्तमान यहाँ शेष शाढ़ी आमर आप देखो शेष शाढ़ी आमर ये भिडर शेष शाढ़ी आग को एमतिया भिड देखापी एमतिया शाढ़ी देखापी मेहर सुहेबर भिड देखापी आप चेलटा को कौन करेंगे बेल बटन को दबे दबे भिडटा जब भल लगे लाइक करेंगे सेयार करेंगे कमेंट करेंगे ये शाढ़ी दाम के 6650 कमी काम हो देखो ये सब हाथ कम आपको जब प्रिंट कर 500 टकर भी मिल जाव कि दाम हूँ 6650 ये सब जिनस गुड़ाक हाथ कम हो सूता को कलर दिखाई बुणाई बुणा है डिजाइन बाहर ये काम जो मैंने क्रिएटिव लोक अच्छा जापर जो मैंने कलार रुचि रखिंट से मैंने जापर 6650 ये हूँ शाढ़ी दाम कम गुड़ाक सब देखते ये हूँ सब कॉस्टली शाढ़ी आम भिडर आओ ये रहा आंचल एकदम क्लासिक अच्छी मैंने मार्वेलस अच्छी फांटासिक फांटास्टिक माइंड ब्लोइंग अच्छी ये रहा शाढ़ी देखले कि सुंदर है तापर देखु धड़ी कुंभ काम हो उल्टा कुंभ काम हो तार दाम अच्छे के तार दाम अच्छे 7000 9500 युआगो एत कम दाम डिस्काउंट दे दूच हाँ तार भी 5% ठीक अच्छे पूरा एकदम बने बने था रे बाबू सुंदर शाढ़ी देखा आज नहीं भल लगला खुश लगला आ देखार भरपूर साज्य करुले आमर किए सोनिया सोनिया रीना सालिमा रिंकी बेहरा आपटे पूनम अच्छा लुचि जाइन ए देख आमर गोटे नुआ बुईटे आसचन एतक अच्छे ये रहा आमर
मेहर स्वेप फार्म रोड बिग बाजार सामना संबलपुर अपन दुकान के आसबे छुआ मन के बैठबे बिग बाजार सामना फार्म रोड मेहर स्वेप इनो रखमा आउ सबको जने दमा जुहार जय जगन्नाथ जय मां समले